ଟାଇମ୍ସ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 528 ସଂକ୍ରମିତ ଚିହ୍ନଟ, 18ରୁ କମ୍ ବୟସ୍କ 73 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 528 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 218 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 73 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ ଜଣେ, ବାଲେଶ୍ୱର 9, ଭଦ୍ରକ 6, ବରଗଡ଼ 2, କଟକ 69, ଗଞ୍ଜାମ 4, ଜଗତସିଂହପୁର 24, ଯାଜପୁର 16, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 8, ଖୋର୍ଦ୍ଧା 243, ମୟୂରଭଞ୍ଜ 31, ନବରଙ୍ଗପୁର ଜଣେ, ନୟାଗଡ଼ 2, ପୁରୀ 17, ସମ୍ବଲପୁର 14, ସୋନପୁର 2, ସୁନ୍ଦରଗଡ଼ 9, ଷ୍ଟେଟପୁଲରୁ 69 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,87,959 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,14,412 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5,280 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା କୃଷି ଆଇନକୁ ବିରୋଧ ଏକ ରାଜନୈତିକ ଛଳନ, ବୌଦ୍ଧିକ ଅସାଧୁତା ସ୍ପଷ୍ଟ ଦେଖିବାକୁ ମିଳିଛି। ଭାରତରେ କୃଷି ଆଇନକୁ ବିରୋଧ କରି ମାସ ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନ ଉପରେ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓପେନ୍ ମ୍ୟାଗାଜିନ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଯେଉଁମାନେ ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରୁଛନ୍ତି ସେମାନଙ୍କ ଭିତରେ ବୌଦ୍ଧିକ ଅସାଧୁତା ଓ ରାଜନୈତିକ ଛଳନା ସ୍ପଷ୍ଟ ଦେଖିବାକୁ ମିଳୁଛି। ସାକ୍ଷାତକାରରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବିମୁଦ୍ରୀକରଣଠାରୁ ଆରମ୍ଭ କରି କୃଷି ଆଇନ ପ୍ରବର୍ତ୍ତନ ପର୍ଯ୍ୟନ୍ତ ସେ ଖୁବ୍ ଜରୁରୀ ଅଥଚ ସାହସିକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହାର ପରିଣାମକୁ ଦେଖିଲା ପରେ ସେ ବିଚଳିତ ହୋଇନାହାନ୍ତି କି? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଲେ ଯେ ବିଗତ ସରକାରଙ୍କର ମାତ୍ର ଗୋଟିଏ ଆଦର୍ଶ ଥିଲା, ସରକାର ଗଢ଼ିବା ପାଇଁ ଦେଶ ଚଳାଇବା। ମାତ୍ର ମୋର ମୌଳିକ ଚିନ୍ତାଧାରା ଅଲଗା, ମୁଁ ବିଶ୍ୱାସ କରେ ଦେଶ ଗଢ଼ିବା ପାଇଁ ସରକାର ଚଳାଇବା। କୃଷି ଆଇନ ସପକ୍ଷରେ ପ୍ରଧାନମନ୍ତ୍ରୀ କହିଲେ ଯେ ତାଙ୍କ ସରକାର କ୍ଷୁଦ୍ର ଚାଷୀମାନଙ୍କ ସଶକ୍ତିକରଣ ଚାହେଁ। ସରକାର ଆରମ୍ଭରୁ କହି ଆସୁଛନ୍ତି ଯେଉଁମାନେ ଆଇନକୁ ବିରୋଧ କରୁଛନ୍ତି ସେମାନେ ଆସନ୍ତୁ, ଯେଉଁ ପଏଣ୍ଟ ଉପରେ ସେମାନଙ୍କ ମତ ପାର୍ଥକ୍ୟ ଅଛି ତାହା ଉପରେ ଆଲୋଚନା କରିବା ଏବଂ ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସମାଧାନ କରିବା। ବହୁ ବୈଠକ ଓ ଆଲୋଚନା ହେଲାଣି, କିନ୍ତୁ ଆଜି ଯାଏ କେହି ହେଲେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପସ୍ଥାପନ କରିନାହାନ୍ତି ଯାହାକୁ ସେମାନେ ବିରୋଧ କରୁଛନ୍ତି। ଯେଉଁମାନେ ଆଗରୁ ଏପରି ଆଇନ ହେଉ ବୋଲି ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ଦାବି କରୁଥିଲେ ଆଇନ ହେଲା ପରେ ସେମାନେ ଏବେ ବିରୋଧ କରୁଛନ୍ତି, ଏହା ହେଉଛି ବୌଦ୍ଧିକ ଅସାଧୁତା ଓ ରାଜନୈତିକ ଧୋକାବାଜି। ପରବର୍ତ୍ତୀଟି ହେଲା କାଶ୍ମୀରରେ 3 ଆତଙ୍କବାଦୀ ଆକ୍ରମଣ, ସିଆର୍ପିଏଫ୍ ବଙ୍କର ଉପରେ ଗ୍ରେନେଡ୍ ମାଡ଼, ଜଣେ ସାଧାରଣ ନାଗରିକ ନିହତ। ଶନିବାର ଦିନ କାଶ୍ମୀରରେ ସଂଘଟିତ 3 ପୃଥକ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶ୍ରୀନଗର ସହରରେ ଜଣେ ସାଧାରଣ ନାଗରିକ ଗୁଳିଚୋଟରେ ନିହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି ବୋଲି ପୁଲିସ କହିଛି। ତୃତୀୟ ଆକ୍ରମଣରେ ଅନନ୍ତନାଗସ୍ଥିତ ସିଆର୍ପିଏଫ୍ ବଙ୍କର ଉପରେ ଗ୍ରେନେଡ୍ ନିକ୍ଷେପ କରାଯାଇଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 5:50 ଆତଙ୍କବାଦୀମାନେ କାରାନଗରରେ ମଜିଦ୍ ଅହମ୍ମଦ ଗୋଜରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସାଂଘାତିକ ଆହତ ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିବା ଗୋଜରୀଙ୍କୁ ମୃତ ଅବସ୍ଥାରେ ଅଣାଯାଇଥିବା କଥା ଡାକ୍ତରମାନେ ଘୋଷଣା କରିଥିଲେ। ଏହି ଘଟଣା ପରେ ପରେ ପୁଲିସ ଓ ନିରାପତ୍ତା ବଳ ସେ ଅଞ୍ଚଳକୁ କର୍ଡନ କରିଥିଲେ। ସହରର ସମସ୍ତ ଅଞ୍ଚଳରେ ଅତିରିକ୍ତ ସେନା ମୁତୟନ କରାଯିବା ସହ କେତେକ ପଏଣ୍ଟରେ ଯାଞ୍ଚ ତୀବ୍ରତର କରାଯାଇଥିଲା। ପରବର୍ତ୍ତୀଟି ହେଲା ତାଲିବାନଙ୍କ ନୂଆ ପ୍ରକାଶନ ଓ ପ୍ରସାରଣ ନିର୍ଦ୍ଦେଶାବଳୀ ଜାରି, କାବୁଲ ଦଖଲ କଲା ପରେ ମିଡିଆକୁ ମୁକ୍ତ ଓ ସ୍ୱାଧୀନ ରଖାଯିବ ବୋଲି ତାଲିବାନମାନେ ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନେ ଏବେ ସ୍ୱାଧୀନତାର ସୀମା ଧାର୍ଯ୍ୟ କରିଛନ୍ତି। ତାଲିବାନଙ୍କ ସରକାରୀ ମିଡିଆ ଓ ସୂଚନା କେନ୍ଦ୍ର ପକ୍ଷରୁ ଆରି ମୁହମ୍ମଦ ୟୁସୁଫ ଅହମ୍ମଦୀ ସେପ୍ଟେମ୍ବରରେ ଅନେକ ଆଫଗାନ ମିଡିଆ ସଂସ୍ଥାକୁ ଭେଟିବା ଅବସରରେ ପ୍ରକାଶନ ଓ ପ୍ରସାରଣ ଲାଗି 11 ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଅଳ୍ପ କିଛି ପୂର୍ବ ନିର୍ବାଚିତ ଆଫଗାନ ସରକାରଙ୍କ ନିୟମ ଓ ସମ୍ପାଦକୀୟ ନୀତି ଥିବାବେଳେ ଅନ୍ୟଗୁଡ଼ିକ ମିଡିଆ ଉପରେ ତାଲିବାନଙ୍କ ନିୟନ୍ତ୍ରଣ ହାସଲ ପାଇଁ ଉଦ୍ଦିଷ୍ଟ। ଏଥିରେ ଅଛି ଯେଉଁ ଘଟଣା ଘଟିଛି ବୋଲି ସରକାରୀ ଭାବେ ସ୍ପଷ୍ଟ କରାଯାଏ ନାହିଁ, ତା ଉପରେ ମିଡିଆ କିଛି ଖବର ପ୍ରକାଶନ ବା ପ୍ରସାରଣ କରିବା ପୂର୍ବରୁ ଜିଏମ୍ଆଇସି ସହ ସମନ୍ୱୟ ରକ୍ଷା କରି ସତର୍କତାର ସହ ଲେଖା ପ୍ରସ୍ତୁତ କରିବ। ସ୍ଥାନୀୟ ସାମ୍ବାଦିକମାନଙ୍କ କହିବା ଅନୁସାରେ ଗଣମାଧ୍ୟମରେ କ'ଣ ପ୍ରକାଶ ପାଇବ ତାଲିବାନ ତାକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛି।
ଏହା ସାମ୍ବାଦିକମାନଙ୍କୁ ସେମାନଙ୍କ କାମ କରିବାରେ ସମସ୍ୟା ସୃଷ୍ଟି କରିବା ସହ ବାକ୍ ସ୍ୱାଧୀନତାକୁ ହନନ କରୁଛି। ପରବର୍ତ୍ତୀଟି ହେଲା ବାହୁଡ଼ିବାକୁ ସଜ ହେଲାଣି ମୌସୁମୀ। ସକ୍ରିୟ ହେଉଛି ପଶ୍ଚିମ ଉତ୍ତର ପଶ୍ଚିମ ପବନ। ଉତ୍ତର ପଶ୍ଚିମ ଭାରତର ବାୟୁମଣ୍ଡଳର ନିମ୍ନ ଭାଗରୁ ମଧ୍ୟଭାଗ ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ପବନ ବହିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏଥିସହ 5 ତାରିଖ ଆଡ଼କୁ ଗୁରୁଚାପ ବଳୟ ବିକଶିତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକରେ ବାୟୁମଣ୍ଡଳର ଆର୍ଦ୍ରତା ହ୍ରାସ ପାଇବ ଓ ବର୍ଷା ପରିମାଣ କମିଯିବ। ଫଳରେ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନରୁ ଅକ୍ଟୋବର 6 ତାରିଖରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଦେଶରୁ ମୌସୁମୀ ଫେରିବା ପ୍ରକ୍ରିୟା 6 ଦିନ ପରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟରୁ ବି ମୌସୁମୀ ବିଳମ୍ବରେ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅକ୍ଟୋବର 20 ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ଗୁଜରାଟ। ବୟସ ସମସ୍ୟା ଯୋଗୁଁ ହୋଇପାରୁନି ସ୍କୁଲରେ ନାମଲେଖା। ପାଠ ପଢ଼ିବାକୁ ସ୍କୁଲରୁ ସ୍କୁଲକୁ ଘୁରି ବୁଲୁଛନ୍ତି ଡଙ୍ଗରିଆ ଛାତ୍ର। ବୟସ ସମସ୍ୟା ଯୋଗୁଁ ନାମ ଲେଖାଇ ପାରୁନାହାନ୍ତି। ବହୁ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଡଙ୍ଗରିଆ ଛାତ୍ର ସିନା କାଡ୍ରାକା। ନିବେଦନ କରିଛନ୍ତି ଆଡମିଶନ, ହଷ୍ଟେଲ ସୁବିଧା ସହ ବହିପତ୍ର ଯୋଗାଇ ଦେବାକୁ। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ସେରକପାଡ଼ି ଗ୍ରାମର ଛାତ୍ର ସିନା କାଡ୍ରାକା 2018 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରାବାଲିରୁ ଅଷ୍ଟମ ପାସ୍ କରିଥିଲେ। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଖରା ଛୁଟିରେ ଦାଦନ ଖଟିବାକୁ ଗୁଜରାଟ ଚାଲିଯାଇଥିଲେ। ସ୍କୁଲ ଖୋଲିବା ପରେ ଗାଁକୁ ଫେରିବାକୁ ଚାହିଁଥିଲେ ମଧ୍ୟ କମ୍ପାନୀ ମାଲିକ ନ ଛାଡ଼ିବାରୁ ଘରକୁ ଫେରିପାରିନଥିଲେ ସିନା। ଫଳରେ 2020 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ନାମ ଲେଖାଇ ପାରିନଥିଲେ। 2021 ଶିକ୍ଷାବର୍ଷରେ କରୋନା କଟକଣା କୋହଳ ପରେ 9ମ-10ମ ଶ୍ରେଣୀ ଛାତ୍ରଙ୍କ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରିଥିଲେ ସରକାର। ସ୍କୁଲ ଖୋଲିବା ପରେ 9ମ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛା ପ୍ରକାଶ କରି ସିନା ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍କୁଲକୁ ଯାଇଥିଲେ କିନ୍ତୁ ସରକାରୀ ଗାଇଡ୍ଲାଇନ୍ ସିନାଙ୍କ ପାଠପଢ଼ାରେ ବାଧକ ସାଜିଥିଲା। 2021 ମାର୍ଚ୍ଚ ସୁଦ୍ଧା ସିନାଙ୍କୁ 18 ବର୍ଷ ପୁରି ଯାଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖାଇବାକୁ ମନା କରିଦେଇଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ସିନା ସ୍କୁଲରେ ନାମ ଲେଖାଇ ପାରୁନଥିବାରୁ ବାପା ଟିମା କାଡ୍ରାକା ଶେଷରେ ବିଷମ କଟକ ବ୍ଲକ ସାହାଡ଼ା ସରକାରୀ ହାଇସ୍କୁଲକୁ ଯାଇଥିଲେ। ପରବର୍ତ୍ତୀଟି ହେଲା କଟକରେ ହେବ ହାଇଜେନିକ୍ ଫିସ୍ ବଜାର। ମହାନଦୀ, କାଠଯୋଡ଼ି ସହ ନଈ ନାଳର ଅଞ୍ଚଳ ହେଉଛି କଟକ ଜିଲ୍ଲା କିନ୍ତୁ ମାଛ ଚାହିଦା ପୂରଣ ପାଇଁ ନିର୍ଭର କରିବାକୁ ପଡୁଛି ଆନ୍ଧ୍ର ଉପରେ। ଜିଲ୍ଲାରେ 31,000 ମେଟ୍ରିକ୍ ଟନ୍ ମାଛର ଆବଶ୍ୟକତା ରହିଥିବା ବେଳେ 23,926 ମେଟ୍ରିକ୍ ଟନ୍ ମାଛ ଉତ୍ପାଦିତ ହେଉଥିବା ସରକାରୀ ତଥ୍ୟ କହୁଛି କିନ୍ତୁ କଟକରେ ମାଛ ବ୍ୟବସାୟକୁ ପ୍ରୋତ୍ସାହିତ କରିବା, ଗ୍ରାହକଙ୍କ ଚାହିଦା ପୂରଣ କରିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ଏକ ହାଇଜେନିକ୍ ଫିସ୍ ବଜାର ଖୋଲିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ବିଭାଗ। ସୂଚନା ଅନୁସାରେ କଟକ ଜିଲ୍ଲାରେ ବର୍ଷକୁ 3,375 ହେକ୍ଟର ପୋଖରୀରୁ 22,193 ମେଟ୍ରିକ୍ ଟନ୍ ମାଛ, ନଦୀ ଓ ବିଭିନ୍ନ ଜଳଭଣ୍ଡାରରୁ 1,733 ଟନ୍ ମାଛ ଧରାଯାଉଥିବା ମତ୍ସ୍ୟ ବିଭାଗ ରିପୋର୍ଟ କହୁଛି କିନ୍ତୁ ତା ବାହାରେ ବି ଅନେକ ସ୍ଥାନରୁ ମାଛ ଉତ୍ପାଦିତ ହେଉଛି ଓ ବିକ୍ରି ହେଉଛି। ଜିଲ୍ଲାରେ ବିଭାଗ ପକ୍ଷରୁ 217 ମହିଳା ଗୋଷ୍ଠୀ 190 ହେକ୍ଟର ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ବେଳେ ସ୍ୱଳ୍ପ ସ୍ଥାନରେ ମାଛ ଉତ୍ପାଦନ ପାଇଁ ଜୈବ ପୁଞ୍ଜ ଟାଙ୍କି ବ୍ୟବହାର କରାଯାଉଛି। ପରବର୍ତ୍ତୀଟି ହେଲା ଆସନ୍ତା ସପ୍ତାହରେ ନବୀନଙ୍କ ମାରାଥନ ଗସ୍ତ। ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖରୁ ମାରାଥନ ଜିଲ୍ଲା ଗସ୍ତ କରିବେ। 6 ଦିନରେ 3ଟି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ BSKY ସ୍ମାର୍ଟ କାର୍ଡ ବାଣ୍ଟିବେ ଏବଂ ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4ରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ସେଠାରେ BSKY ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରାୟ 450 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାକୁ ଥିଲେ ହେଁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇନି କିନ୍ତୁ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ବାଇପାସ୍ ରୋଡ୍ର ଉଦ୍ଘାଟନ କରିବେ ବୋଲି ଆପାତତଃ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ବିଜେଡି ନେତାମାନଙ୍କୁ ରବିବାରଠାରୁ ଗଜପତି ଗସ୍ତରେ ଯିବାକୁ କୁହାଯାଇଛି। ସେହିପରି ଅକ୍ଟୋବର 7ରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ଗସ୍ତରେ ଯିବେ। ବ୍ରହ୍ମ
ଖଣ୍ଡଗିରିରେ BSKY ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ପ୍ରାୟ 250 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀଟି ହେଲା ଗାନ୍ଧିଜୀ ଇନ୍ ଓଡ଼ିଶା ପୁସ୍ତକ ସଂସ୍କରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ତଥା ଗାନ୍ଧିଜୀ ଏବଂ ଓଡ଼ିଶା ଶୀର୍ଷକ ଆଲୋଚନା ଚକ୍ର ଶନିବାର ଦିନ ଜୟଦେବ ଭବନଠାରେ ଉଭୟ ମଞ୍ଚ ଓ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 1970 ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଂରାଜୀ ଭାଷାରେ ପ୍ରକାଶିତ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସମ୍ପର୍କିତ ପୁସ୍ତକ ଗାନ୍ଧିଜୀ ଇନ୍ ଓଡ଼ିଶା ସଂସ୍କରଣକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଲୋକାର୍ପିତ କରିଛନ୍ତି। ଜୟଦେବ ଭବନରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବକୁ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରି କହିଥିଲେ, ଗାନ୍ଧିଜୀଙ୍କର ଓଡ଼ିଶା ସହ ଭାବଗତ ସମ୍ପର୍କ ରହିଥିଲା। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ଓଡ଼ିଶାବାସୀଙ୍କୁ ଧନ୍ୟ କରିଛି। ତାଙ୍କର ବିଚାରଧାରାକୁ ଆଜିର ଉତ୍ତର ପିଢ଼ିଙ୍କ ସହ ଯୋଡ଼ିବାକୁ ସଂକଳ୍ପ ନେବାର ସମୟ ଆସିଛି। ପରବର୍ତ୍ତୀଟି ହେଲା ଜାହାଜରେ ରେପ୍ ପାର୍ଟି ଘଟଣା। ଏନ୍ସିବି ହେପାଜତରେ ଶାହରୁଖଙ୍କ ପୁଅ, ଡ୍ରଗ୍ସ ନେଉଥିବା ଆର୍ୟାନ ସ୍ୱୀକାର କରିଥିବା ସୂଚନା। ମୁମ୍ବାଇ କ୍ରୁଜ୍ ରେପ୍ ପାର୍ଟିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଶାହରୁଖଙ୍କ ପୁଅ ଆର୍ୟାନଙ୍କୁ ହେପାଜତରେ ନେଇଛି ଏନ୍ସିବି। ଜେରା ସମୟରେ ରେପ୍ ପାର୍ଟିରେ ଡ୍ରଗ୍ସ ନେଉଥିବା ଆର୍ୟାନ ସ୍ୱୀକାର କରିଥିବା ସୂଚନା ମିଳିଛି। ଏହାସହ ଅନ୍ୟ 12 ଜଣଙ୍କୁ ଗିରଫ କରି ଏନ୍ସିବି ପଚରାଉଚରା ଚଳାଇଥିବା ଖବର ମିଳିଛି। ଏହି ଖବର ପରେ ଯଦିଓ ଶାହରୁଖଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଆର୍ୟାନଙ୍କୁ ମୁକୁଳାଇବାକୁ ନାମକରା ଓକିଲ ସତୀଶ ମାନସିନ୍ଧେଙ୍କ ଶାହରୁଖ ଯୋଗାଯୋଗ କରିଥିବା ଖବର ମିଳିଥିଲା। ଏହାପରେ ମାନସିନ୍ଧେ ଏନ୍ସିବିର କାର୍ଯ୍ୟାଳୟରେ ଥିବା ଜଣାପଡ଼ିଛି। ଏନ୍ସିବିର ପ୍ରାଥମିକ ସୂଚନା ମୁତାବକ ପ୍ରଥମେ ପଚରାଉଚରା ସମୟରେ ଶାହରୁଖଙ୍କ ପୁଅ ଆର୍ୟାନ ସେଠାକୁ କେବଳ ଅତିଥି ଭାବେ ଯାଇଥିବା କହିଥିଲେ। କ୍ରୁଜ୍ରେ କୌଣସି ଡ୍ରଗ୍ସ ପାର୍ଟି ଚଳାଇଥିବେ ସେ ଜାଣିନଥିଲେ। ଜାହାଜରେ ଯିବା ପାଇଁ ତାଙ୍କଠାରୁ କୌଣସି ଶୁଳ୍କ ମଧ୍ୟ ନିଆଯାଇନଥିବା ମଧ୍ୟ ଆର୍ୟାନ କହିଥିଲେ। ପରବର୍ତ୍ତୀଟି ହେଲା ଭାରତରେ ହୋଇପାରେ ଚୀନ ପରି ବିଜୁଳି ସଙ୍କଟ, ପାୱାର ପ୍ଲାଣ୍ଟରେ କୋଇଲାର ଘୋର ଅଭାବ। ଭାରତରେ ଘଟି ଯାଇପାରେ ଅନ୍ଧାର, ଚୀନ ପରି ଭାରତରେ ମଧ୍ୟ ଦେଖାଦେଇପାରେ ବିଜୁଳି ଶକ୍ତି ସଙ୍କଟ, କାରଣ ଦେଶର 72 ମୁଖ୍ୟ ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ଦେଖାଦେଇଛି। ଏଠାରେ ରହିଛି ମାତ୍ର 3 ଦିନ ପାଇଁ କୋଇଲା। ଚୀନରେ ଭୟଙ୍କର ବିଜୁଳି ସଙ୍କଟ, ଚୀନର ପୂର୍ବ ଉତ୍ତର ଅଞ୍ଚଳରେ ଏବେ ବିଜୁଳି ସଙ୍କଟ ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଏହି ଅଞ୍ଚଳରେ ଥିବା ଅନେକ ଫ୍ୟାକ୍ଟ୍ରି, ମଲ୍, ଦୋକାନ ବନ୍ଦ ପଡ଼ିଛି ଏବଂ ଲୋକେ ଘରେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। କୋଇଲା ସପ୍ଲାଏରେ ଦେଖାଦେଇଥିବା ସମସ୍ୟା କାରଣରୁ ଚୀନର ପୂର୍ବ ଉତ୍ତର ଅଞ୍ଚଳରେ ଗତ କିଛି ଦିନ ହେବ ବିଜୁଳି ସଙ୍କଟ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଛି ଯେ ଆପଲ, ଟେସ୍ଲା ଭଳି କମ୍ପାନୀର ଫ୍ୟାକ୍ଟ୍ରି ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଛି। ଭାରତରେ ମଧ୍ୟ ଚୀନ ପରି ବିଜୁଳି ସଙ୍କଟ ଦେଖାଦେଇପାରେ। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଓ ଅନ୍ୟ ଏଜେନ୍ସିମାନଙ୍କ ଦ୍ୱାରା ହେଉଥିବା କୋଇଲା ଯୋଗାଣକୁ ବିଶ୍ଳେଷଣ କରି ଏପରି ମନ୍ତବ୍ୟ ଦେଇଛନ୍ତି ବିଶେଷଜ୍ଞ ଦଳ। ଏମାନଙ୍କ ତଥ୍ୟ ମୁତାବକ ଦେଶର ମୋଟ 135 ପାୱାର ପ୍ଲାଣ୍ଟ ମଧ୍ୟରୁ 72 ପାୱାର ପ୍ଲାଣ୍ଟରେ ଆବଶ୍ୟକ କୋଇଲା ମହଜୁଦ ନାହିଁ। ଯେତିକି ଅଛି ସେଥିରେ ମାତ୍ର 3 ଦିନ ପାଇଁ ବିଜୁଳି ଉତ୍ପାଦନ ହୋଇପାରିବ। 135 ପ୍ଲାଣ୍ଟରୁ 12,420 ୟୁନିଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇଯାଏ। ଯଦି ଏଥିରେ 72 ପ୍ଲାଣ୍ଟ କୋଇଲା ଯୋଗୁଁ ଶକ୍ତି ଉତ୍ପାଦନ ହୋଇନପାରେ ତାହେଲେ ମୋଟ ଉତ୍ପାଦନରୁ 33% ବିଜୁଳି ଶକ୍ତି ଯୋଗାଣ କମିଯିବ। ଏହାଦ୍ୱାରା ଦେଶରେ ବିଜୁଳି ସଙ୍କଟ ଦେଖାଯିବା ନିଶ୍ଚିତ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀଟି ହେଲା ବିଟକଏନ୍ ଲୋଭ ଦେଖାଇଲା, ବିଡ଼ା ବିଡ଼ା ଟଙ୍କା ଧରି ଛୁ ହୋଇଗଲା। ମଧ୍ୟପ୍ରଦେଶରୁ କୁଖ୍ୟାତ ଠକକୁ ଧରିଲା ଖଣ୍ଡଗିରି ପୁଲିସ। କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛି ଜଣେ ବିଟକଏନ୍ ଠକ। ବିଟକଏନ୍ରେ ଟଙ୍କା ଲଗାଇଲେ 2 ଗୁଣାରୁ ଅଧିକ ମିଳିବାର ଲୋଭ ଦେଖାଇ ପ୍ରାୟ 2.5 କୋଟି ଟଙ୍କା ଚଳୁ କରିଥିବା କୁଖ୍ୟାତ ଠକକୁ କମିଶନରେଟ୍ ପୁଲିସ ଗିରଫ କରିଛି। ମଧ୍ୟପ୍ରଦେଶ ମଣ୍ଡାସୁରର ଓମ୍ ପ୍ରକାଶ ଭରୱାତଙ୍କୁ ମଧ୍ୟପ୍ରଦେଶରୁ ଖଣ୍ଡଗିରି ଥାନା ପୁଲିସ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତା ନିକଟରୁ ଲ୍ୟାପଟପ୍, ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ତା ଆକାଉଣ୍ଟରୁ ପୁଲିସକୁ ପାହୁଲାଟିଏ ବି ମିଳିନାହିଁ। ତେଣୁ ଠକେଇ କରି ନେଇଥିବା ଟଙ୍କାକୁ ସେ କେଉଁଠି ବିନିଯୋଗ କରିଛି ସେ ନେଇ ଖୋଳତାଡ଼ ଜାରି ରହିଛି। ତେଣୁ ତାକୁ ପୁଣି ରିମାଣ୍ଡରେ ଆଣି ଅଧିକ ଛାନ୍ଭିନ୍ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ 2020 ଡିସେମ୍ବରରେ ଓମ୍ ପ୍ରକାଶ ବରମୁଣ୍ଡା BDA କଲୋନୀରେ ଏକ ଅଫିସ ଖୋଲିଥିଲା। ବିଟକଏନ୍ରେ ଟଙ୍କା ଲଗାଇଲେ ଜମାରାଶି 2 ଗୁଣାରୁ ଅଧିକ କରିବାର ଲୋଭ ଦେଖାଇଥିଲା। ବିଶେଷ କରି ସେ
ବ୍ୟବସାୟୀଙ୍କୁ ଟାର୍ଗେଟ୍ କରିଥିଲା। କରୋନା କାଳରେ ବ୍ୟବସାୟ ମାନ୍ଦା ଥିବାରୁ କିଛି ବ୍ୟବସାୟୀ ଲୋଭର ବଶବର୍ତ୍ତୀ ହୋଇ ବିଟକଏନ୍ ବେପାର ପ୍ରତି ଆକୃଷ୍ଟ ହୋଇଥିଲେ ଓ ଓମ୍ ପ୍ରକାଶକୁ ଲକ୍ଷ ଲକ୍ଷ ଟଙ୍କା ଗଣି ଦେଇଥିଲେ। ତେବେ ହଠାତ୍ ଓମ୍ ପ୍ରକାଶ ଜୁଲାଇରେ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଜମାକାରୀଙ୍କ କୋଟି କୋଟି ଟଙ୍କା ଧରି ସେ ଫେରାର ହୋଇଗଲା। ଜମାକାରୀମାନେ ତା ଅଫିସରେ ପହଞ୍ଚିବା ବେଳକୁ ଅଫିସରେ ବଡ଼ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ପରିସ୍ଥିତି ହେଲା, ରାଜ୍ୟରେ ଆଉ ପାଞ୍ଚ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 528 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଥିବା ବେଳେ କଟକ, ଯାଜପୁର, ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏଠି ହେଲା, ନୂଆ ରୂପରେ ଖୋଲିଲା ଏକାମ୍ର ହାଟ। ପ୍ରତିଦିନ ସକାଳ 10ରୁ ରାତି 9 ଖୋଲା। କରୋନାରେ ଭୀଷଣ ପ୍ରଭାବିତ ହୋଇଥିବା ହସ୍ତଶିଳ୍ପୀ ତଥା ବୁଣାକାରମାନଙ୍କ ମଧ୍ୟରେ ଆଶାର ନୂତନ କିରଣ ଭାବେ ଉଭା ହୋଇଛି ଏକାମ୍ର ହାଟ। କାରିଗର ଓ ବୁଣାକାରମାନଙ୍କୁ ବିକ୍ରି ବଟାର ସୁଯୋଗ ଦେବା ତଥା ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆଜି ଏହା ପୁନଃ ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବକୁ ଜାକଜମକରେ କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇଥିଲେ ହେଁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ନିରାଡ଼ମ୍ବରରେ କରାଯାଇଛି। 2020 ଅକ୍ଟୋବରରେ ଓଡ଼ିଶାରେ ଥିବା ଅର୍ବାନ୍ ହାଟଗୁଡ଼ିକର ପରିଚାଳନା ଦାୟିତ୍ୱ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ନିଜ ହାତକୁ ନେବା ପରେ ଏକାମ୍ର ହାଟକୁ କାରିଗର ଓ ବୁଣାକାରମାନଙ୍କର ବ୍ୟବସାୟ ଉଦ୍ଦେଶ୍ୟରେ ନୂତନ ଭାବେ ପ୍ରସ୍ତୁତ କରାଯାଇଛି। ପରିସ୍ଥିତି ହେଲା, ପ୍ରତି ରାଉଣ୍ଡରେ ବଢ଼ି ଚାଲିଛି ମମତା ବାନାର୍ଜୀଙ୍କ ଭୋଟ୍ ସଂଖ୍ୟା। ତୃଣମୂଳ ଉତ୍ସବ ମୁଖର। 8ମ ରାଉଣ୍ଡ ଭୋଟ୍ ଗଣନା ଶେଷ ହେବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭବାନୀପୁର ଆସନରେ 27,000+ ଭୋଟ୍ରେ ଅଗ୍ରଣୀ ରହିଛନ୍ତି। ବାନାର୍ଜୀ 3,472 ଖଣ୍ଡ ଭୋଟ୍ ପାଇଥିବା ବେଳେ ପ୍ରିୟଙ୍କା ଟ୍ରିବେୱାଲ 7,219 ଖଣ୍ଡ ଭୋଟ୍ ପାଇଛନ୍ତି। ଉକ୍ତ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସିପିଆଇଏମ୍ ପ୍ରାର୍ଥୀଙ୍କୁ ମାତ୍ର ଏପର୍ଯ୍ୟନ୍ତ 755 ଖଣ୍ଡ ଭୋଟ୍ ମିଳିଥିବା କଥା ଜଣାପଡ଼ିଛି। ଭବାନୀପୁର ଭୋଟ୍ ଗଣତି ଫଳାଫଳ ମମତାଙ୍କ ପାଇଁ ସକାରାତ୍ମକ ଦିଗକୁ ଗତି କରୁଥିବା ଜାଣିବା ପରେ ତାଙ୍କ ବାସଭବନ ବାହାରେ ତୃଣମୂଳ କଂଗ୍ରେସ ସମର୍ଥକମାନେ ହର୍ଷୋତ୍ଫୁଲ୍ଲିତ ହୋଇ ଅବିର ଆଦି ବେଳାବୋଳି ହୋଇଛନ୍ତି।